ଆଜିର ମୁଖ୍ୟ ଖବର, 29 ଏପ୍ରିଲ, ବୁଧବାର। ଆସନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର ଉପରକୁ। ନିର୍ବାଚନୀ ରଣହୁଙ୍କାର। ଦେଶର ବିଭିନ୍ନ ପ୍ରାନ୍ତରେ ନିର୍ବାଚନୀ ମାହୋଲ ସରଗରମ ରହିଛି। ଆଜି ପ୍ରମୁଖ ରାଜନୈତିକ ଦଳଗୁଡ଼ିକର ହେଭିୱେଟ୍ ନେତାମାନେ ବିଶାଳ ଜନସଭାକୁ ସମ୍ବୋଧିତ କରିବେ। ପରବର୍ତ୍ତୀ ଖବର, ଓଡ଼ିଶା ଶିକ୍ଷା କ୍ଷେତ୍ରରେ ନୂଆ ଆଶା। ରାଜ୍ୟରେ ବିଇଡି ନାମଲେଖା ପାଇଁ ଆଶାୟୀ ଛାତ୍ରଛାତ୍ରୀଙ୍କ ସୁବିଧା ନିମନ୍ତେ ନୂତନ ଗାଇଡଲାଇନ୍ ଆସିଛି। ସ୍ନାତକ ମାର୍କ ଆଧାରରେ ଆବେଦନ ପ୍ରକ୍ରିୟାକୁ ଅଧିକ ସରଳ କରାଯାଇଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହର କୋପ। ସାରା ରାଜ୍ୟରେ ପ୍ରଚଣ୍ଡ ରୌଦ୍ରତାପ ଜାରି ରହିଛି। ଆଜି ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ତାପମାତ୍ରା 44 ଡିଗ୍ରୀ ଅତିକ୍ରମ କରିବା ସମ୍ଭାବନା ରହିଛି। ଅଂଶୁଘାତରୁ ବର୍ତ୍ତିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ଜରୁରୀ କାର୍ଯ୍ୟ ନଥିଲେ ବାହାରକୁ ନ ବାହାରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଆଇପିଏଲ୍ରେ ରୋମାଞ୍ଚକର ସ୍ଥିତି। ଚଳିତ ଆଇପିଏଲ୍ ସିଜିନ୍ରେ ପଏଣ୍ଟ ଟେବୁଲରେ ବଡ଼ ଓଲଟଫେର ଦେଖିବାକୁ ମିଳିଛି। ଗତକାଲିର ବିଜୟ ପରେ ଶୀର୍ଷ ଚାରି ଦଳ ପାଇଁ ଲଢ଼େଇ ଜୋରଦାର ହୋଇଛି। ପରବର୍ତ୍ତୀ ଖବର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବିପ୍ଳବ। ନୂଆ ସ୍ମାର୍ଟଫୋନରେ ଏପରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ବ୍ୟବହାର କରାଯାଇଛି, ଯାହା କମ୍ ଆଲୁଅରେ ବି ଉଚ୍ଚମାନର ଭିଡିଓ ରେକର୍ଡ କରିବା ସହ ଭାଷା ଅନୁବାଦକୁ ସହଜ କରିବ। ପରବର୍ତ୍ତୀ ଖବର, ସେୟାର ବଜାରରେ ସୁଧାର। ବିଶ୍ୱ ବଜାରର ସକାରାତ୍ମକ ପ୍ରଭାବ ଯୋଗୁଁ ଭାରତୀୟ ବଜାରରେ ଆଜି କାରବାର ଉତ୍ସାହଜନକ ରହିଛି। ବିଶେଷ କରି ବ୍ୟାଙ୍କିଂ ଏବଂ IT ସେକ୍ଟରର ସେୟାର ମୂଲ୍ୟରେ ବୃଦ୍ଧି ଘଟିଛି। ପରବର୍ତ୍ତୀ ଖବର, ବିଶ୍ୱ ଜଳବାୟୁ ସମ୍ମିଳନୀ। ପୃଥିବୀର ତାପମାତ୍ରା ବୃଦ୍ଧିକୁ ରୋକିବା ପାଇଁ ଆଜି ବିଶ୍ୱର ପ୍ରମୁଖ ରାଷ୍ଟ୍ରମୁଖ୍ୟମାନେ ଏକ ମଞ୍ଚରେ ଏକାଠି ହୋଇ ଆଲୋଚନା କରୁଛନ୍ତି। ପରବର୍ତ୍ତୀ ଖବର, ଜନସ୍ୱାସ୍ଥ୍ୟ ଓ ସଚେତନତା। ଖରାଦିନେ ଜଳବାହିତ ରୋଗରୁ ରକ୍ଷା ପାଇବା ପାଇଁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ସଚେତନତା ଶିବିରମାନ ଆୟୋଜିତ ହେଉଛି। ବିଶୁଦ୍ଧ ପାନୀୟ ଜଳ ବ୍ୟବହାର କରିବାକୁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମନୋରଞ୍ଜନ ଦୁନିଆର ବଡ଼ ଖବର। ଓଡ଼ିଆ ସିନେମା ଜଗତରେ ଆଜି ଏକ ବଡ଼ ଫିଲ୍ମର ଟିଜର ରିଲିଜ୍ ହେବାର ଅଛି, ଯାହା ସାମାଜିକ ପ୍ରସଙ୍ଗ ଉପରେ ଆଧାରିତ। ପରବର୍ତ୍ତୀ ଖବର, ପର୍ଯ୍ୟଟନ ଓ ସଂସ୍କୃତି। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଆଜି ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ ହେଉଛି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଖବର, ଯାତ୍ରୀଙ୍କ ପାଇଁ ଖୁସି ଖବର। ଟ୍ରେନ୍ରେ ଭିଡ଼ କମାଇବା ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ଅତିରିକ୍ତ ବଗି ସଂଯୋଗ ସହ ସ୍ପେଶାଲ ଟ୍ରେନ୍ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ସୁନା ଦରରେ ହ୍ରାସ। ଆନ୍ତର୍ଜାତୀୟ ବଜାରରେ ମୂଲ୍ୟ ପରିବର୍ତ୍ତନ ଯୋଗୁଁ ଆଜି ଭାରତୀୟ ବଜାରରେ ସୁନା ଦରରେ ସାମାନ୍ୟ ହ୍ରାସ ଘଟିଛି। ପରବର୍ତ୍ତୀ ଖବର, କୃଷକ କଲ୍ୟାଣ। ରାଜ୍ୟର ଚାଷୀମାନଙ୍କୁ ସୋଲାର ପମ୍ପ ସେଟ୍ ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ସବସିଡି ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ମହାକାଶରେ ଭାରତର ସଫଳତା। ଇସ୍ରୋର ପରବର୍ତ୍ତୀ ମିଶନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ଏହା ଦେଶର ଯୋଗାଯୋଗ ବ୍ୟବସ୍ଥାକୁ ଅଧିକ ଶକ୍ତିଶାଳୀ କରିବ। ପରବର୍ତ୍ତୀ ଖବର, ସହରୀ ଭିତ୍ତିଭୂମି ବିକାଶ। ସ୍ମାର୍ଟ ସିଟି ମିଶନ ଅନ୍ତର୍ଗତ ସହରର ବିଭିନ୍ନ ସ୍ଥାନରେ ଥିବା ପାର୍କ ଏବଂ ରାସ୍ତାଘାଟର ଆଧୁନିକୀକରଣ କାର୍ଯ୍ୟ ସମୀକ୍ଷା କରାଯିବ। ପରବର୍ତ୍ତୀ ଖବର, ସାଇବର ସୁରକ୍ଷା। ଅନଲାଇନ୍ ଆର୍ଥିକ କାରବାରକୁ ସୁରକ୍ଷିତ କରିବା ପାଇଁ ବ୍ୟାଙ୍କଗୁଡ଼ିକରେ ନୂଆ ଫର୍ମାଟ୍ ଲାଗୁ ହୋଇଛି। କୌଣସି ଅଜଣା ଲିଙ୍କ ଉପରେ କ୍ଲିକ୍ ନ କରିବାକୁ ସତର୍କ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଶିଳ୍ପାୟନ। ରାଜ୍ୟରେ ଏକ ନୂଆ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ପ୍ରତିଷ୍ଠା ପାଇଁ ବଡ଼ ନିବେଶକୁ ଅନୁମୋଦନ ମିଳିଛି, ଯାହାଦ୍ୱାରା ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପରବର୍ତ୍ତୀ ଖବର, ହସ୍ତଶିଳ୍ପର ପ୍ରଚାର। ଓଡ଼ିଶାର ପାରମ୍ପରିକ ହସ୍ତତନ୍ତକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଏକ ଇ କମର୍ସ ପୋର୍ଟାଲ ସହ ଚୁକ୍ତିବଦ୍ଧ ହୋଇଛନ୍ତି। ପରବର୍ତ୍ତୀ ଖବର, ସ୍ୱଚ୍ଛତା ଅଭିଯାନ। ପ୍ଲାଷ୍ଟିକ୍ ମୁକ୍ତ ପରିବେଶ ପାଇଁ ଆଜି ବିଭିନ୍ନ ସ୍ଥାନରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ କରାଯାଉଛି। ପରବର୍ତ୍ତୀ ଖବର, ସାଂସ୍କୃତିକ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ରବୀନ୍ଦ୍ର ମଣ୍ଡପଠାରେ ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତର ଏକ ଭବ୍ୟ ଆୟୋଜନ କରାଯାଇଛି। ଆଜି ପାଇଁ ଏତିକି। ପ୍ରତିଦିନ ଏପରି ଖବର ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ ପାଇପାରିବେ। ଧନ୍ୟବାଦ।